ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ଟୁ ଖାବ୍ୟଟକ୍ ଅଫିସିଆଲ୍ ମା' ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଜିର ଏଇ ଭିଡ଼ିଓରେ ଆମେ ଡିସକସନ୍ କରିବା ସିଟି ଏକ୍ଜାମ ଦୁଇ ହଜାର ଚବିଶ ପାଇଁ ଟିଚିଂ ଆପ୍ଟିଚ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଏଥିରେ ଆମେ ଡିସକସନ୍ କରିବା ଯେଉଁମାନେ କି ସିଟି ଏଣ୍ଟ୍ରାନ୍ସ ଦୁଇ ହଜାର ଚବିଶ ପାଇଁ ପ୍ରିପେରେସନ୍ କରୁଛନ୍ତି ତ ଆପଣମାନେ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖନ୍ତୁ ଯାହାଦ୍ୱାରାକି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ସର୍ବପ୍ରଥମେ ଦେଖିବାକୁ ପାଇବେ ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ ତ ଦେଖନ୍ତୁ ପିଲାମାନେ ଫାଷ୍ଟ କ୍ୱଶ୍ଚନ ଅମୃତସହରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା ତ ପ୍ରଶ୍ନ ପଚାରିଛି ପିଲାମାନେ ଅମୃତସହରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା ତ ଦୃଷ୍ଟିହୀନ ବିଦ୍ୟାଳୟ କେତେ ମସିହାରେ ସ୍ଥାପିତ ହୋଇଥିଲା ବୋଲି ପ୍ରଶ୍ନ ଦେଇଛି ଅପସନ୍ ଏଠି ଦେଇଛି ଅଠରଶହ ଚଉରାଅଶୀ ନା ଅଠରଶହ ପଞ୍ଚାଅଶୀରେ ନା ଅଠରଶହ ସତାଅଶୀରେ ନା ଅଠରଶହ ତେୟାଅଶୀରେ କେବେ କେତେ ମସିହାରେ ଦୃଷ୍ଟିହୀନ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଯେଉଁଟାକି ଅମୃତସରଠାରେ କେତେ ମସିହାରେ କେଉଁଟା ରାଇଟ୍ ଆନ୍ସର ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଅଠରଶହ ସତାଅଶୀ ମସିହାରେ ମାନେ ରଖିବେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱେସନ୍ ଦେଖିବା ତ ନେକ୍ସଟ କ୍ୱେସନ୍ ଦେଖିବା ସ୍ୱତନ୍ତ୍ର ଶିକ୍ଷାରେ କେତେଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ ତ ସ୍ୱତନ୍ତ୍ର ଶିକ୍ଷାରେ ତ କେତେଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ ନଅରୁ ଏଗାର ଜଣ ନା ଆଠରୁ ଦଶ ଜଣ ନା ଅଠରରୁ କୋଡ଼ିଏ ଜଣ ନା ଦଶରୁ ବାର ଜଣ କେତେଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ ସ୍ୱତନ୍ତ୍ର ଶିକ୍ଷାରେ କେତେଜଣ ଏ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ଦଶରୁ ବାର ଜଣ ରହିପାରିବେ ସ୍ୱତନ୍ତ୍ର ଶିକ୍ଷା ଗୋଟିଏ ଶ୍ରେଣୀରେ ମାନେ ରଖିବେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ତ ନେକ୍ସଟ କୋଶ୍ଚନ ଲେଖିବା ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ ଭାରତ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ ବୋଲି ପ୍ରଶ୍ନ ପଚାରିଛି ଉଣେଇଶହ ସତଚାଳିଶ ମସିହାରେ ନା ଉଣେଇଶହ ଅଣାନବେ ମସିହାରେ ନା ଉଣେଇଶହ ଚଉରା ଚଉସ୍ତରି ମସିହାରେ ନା ଦୁଇ ହଜାର ଦୁଇ ମସିହାରେ କେତେ ମସିହାରେ କେତେ ମସିହାରେ ଭାରତ ସରକାର ভিন্নক্ষম শিক্ষাৰ্থী মানে সমন্নিত শিক্ষা ব্যৱস্থা কৰিলে কেতিয়া মচহাৰে কাইট আনচৰ আনচাৰ অপচন নম্বৰ চি ঊনৈছশ চৌস্তৰি মচাৰে ভাৰত চৰকাৰ ভিন্নক্ষম শিক্ষাৰ্থী মানে সমন্বিত শিক্ষা ব্যৱস্থা কৰিলে ৰ নম্বৰ চি তেক্স কন দেখিবা সমন্বিত শিক্ষাৰে জে শিক্ষক এক সময়তে কেতিয়ণ শিক্ষাৰ্থী পঢ়িব ত প্ৰশ্ন পচাৰি ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକ ଏକ ସମୟରେ କେତେଜଣ ଶିକ୍ଷାର୍ଥୀ ପଢ଼ିବେ ଆଠରୁ ଦଶ ଜଣ ନା ଏଗାରରୁ ବାର ଜଣ ନା ଦଶରୁ ପନ୍ଦର ଜଣ ନା କୋଡ଼ିଏରୁ ତିରିଶ ଜଣ କେତେଜଣ ଶିକ୍ଷାର୍ଥୀ ପଢ଼ିବେ ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକ ଏକ ସମୟରେ କେତେଜଣ ଶିକ୍ଷାର୍ଥୀ ପଢ଼ିବେ କେତେଜଣ ମନେ ରଖିବେ ଆଠରୁ ଦଶ ଜଣ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ଆଠରୁ ଦଶ ଜଣ ଶିକ୍ଷକ ଏକ ସମୟରେ ଆଠରୁ ଦଶ ଜଣଙ୍କୁ ଶିକ୍ଷାର୍ଥୀଙ୍କୁ ପଢ଼େଇ ପାରିବେ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ତ ନେକ୍ସଟ କ୍ୱସନ୍ ଦେଖିବା ଉଣେଇଶହ ଅନେଶ୍ୱତ ମସିହା ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତା ବିଷୟରେ କୁହାଯାଇଥିଲା ଉଣେଇଶହ ଅନେଶ୍ୱତ ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତା ବିଷୟରେ କୁହାଯାଉଥିଲା ଛଅ ପ୍ରକାର ନା ସାତ ପ୍ରକାର ନା ଚାରି ପ୍ରକାର ନା ନଅ ପ୍ରକାର କେତେ ପ୍ରକାର ମନେ ରଖିବେ ଚାରିପ୍ରକାର ତେଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଉଣେଇଶହ ଅନେଶ୍ୱତ ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ ଚାରି ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଥିଲା ତ ଏଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କୋଶ୍ଚନ ଲେଖିବା କେଉଁ ପିଲା ସାଦୃଶ୍ୟ ଥିବା ବସ୍ତୁ ଅକ୍ଷର ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ କେଉଁ ପିଲା ସାଦୃଶ୍ୟ ଥିବା ବସ୍ତୁ ଅକ୍ଷର ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ ଶ୍ରବଣ ବାଧିତ ପିଲା ନା ଦୃଷ୍ଟି ବାଧିତ ପିଲା ନା କୁଷ୍ଠରୋଗ ପିଲା ନା ଭିନ୍ନକ୍ଷମ ପିଲା କେଉଁଟା ଆଉ ଏଇଟ୍ ଆନ୍ସର ଏହାର ଏଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଦୃଷ୍ଟି ବାଧିତ ପିଲା ସଦୃଶ ଥିବା ବସ୍ତୁ ଅକ୍ଷର ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ ତ ଏଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ତ ନେକ୍ସଟ କ୍ୱସନ୍ ଲେଖିବା ଦୃଷ୍ଟି ବାଧିତ ପିଲା କେଉଁ ପୁସ୍ତକ ପଢ଼ନ୍ତି ଦୃଷ୍ଟି ବାଧିତ ପିଲା କେଉଁ ପୁସ୍ତକ ପଢ଼ନ୍ତି ବ୍ରେଲ ପୁସ୍ତକ ନା ଛାପା ଫର୍ଦ୍ଦ ନା ସାଧାରଣ ପୁସ୍ତକ ନା ତଳପଥୀ দৃষ্টি বাধিত পিলা কেও পুস্তক পঢ়া মানে ৰখিব ব্ৰেন পুস্তক পঢ়া এইট আপশন আমাৰ এচন দেখিবা মাগা ও বাধ্যতমূলক শিক্ষা দাবী কেৱল নিয়ম কৰ মাগা ও বাধ্যতামূলক শিক্ষা দাবী কেৱম কৰাৰ উনৈশ পঞ্চানব্বৈ মচাৰে ন দুহাজাৰ ন মচাৰে না দুই হাজাৰ সাত মচাৰে ন উৈছশ পঞ্চাশী মচাৰে মাগা আৰু বাধ্যতামূলক শিক্ষা দাবী ନିୟମ କରାଗଲା କେଉଁଟା ରାଇଟ୍ ଆନ୍ସର ମନେ ରଖିବେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଦୁଇ ହଜାର ନଅ ମସିହାରେ ମନେ ରଖିବେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ତ ନେକ୍ସଟ କ୍ୱସନ୍ ରହିଛି କେତେ ଧାରା ଅନୁଯାୟୀ ଛଅରୁ ଚଉଦ ବର୍ଷ ବୟସର ପିଲା ମାଗଣା ଶିକ୍ଷା ପାଇପାରିବେ ତିନି ଧାରା ନା ଚାରି ଧାରା ନା ଛଅ ଧାରା ନା ଆଠ ଧାରାରେ କେତେ ଧାରାରେ ଛଅରୁ ଚଉଦ ବର୍ଷ ବୟସର ପିଲା ମାଗଣା ଶିକ୍ଷା ପାଇପାରିବେ କେତେ ଧାରା ଅନୁଯାୟୀ ମନେ ରଖିବେ ତିନି ଧାରା ଅନୁଯାୟୀ ତୋର ଏଇଟା ଆନ୍ସର ହେଇଯିବ ଅପସନ୍ ଆମର ଏ ତ ନେକ୍ସଟ କୋଶ୍ଚନ ଦେଖିବା ଦୁଇ ହଜାର ଏଗାର ମସିହାରେ ପୁରୁଷ ସାକ୍ଷରତା ହାର କେତେ ଥିଲା ଦୁଇ ହଜାର ଏଗାରରେ ପୁରୁଷ ସାକ୍ଷରତା ହାର କେତେ ଥିଲା ସେଭେଣ୍ଟି ଫାଇଭ୍ ପରସେଣ୍ଟ ନା ଜିରୋ ଫୋର୍ ପଏଣ୍ଟ ନାଇନ୍ ପରସେଣ୍ଟ ନା ଏଇଟି ଟୁ ପଏଣ୍ଟ ଫୋର୍ଟିନ୍ ପରସେଣ୍ଟ ନା ଏଇଟି ଏଇଟ୍ ପଏଣ୍ଟ ଟ୍ୱେଣ୍ଟି ଫୋର୍ ପରସେଣ୍ଟ কেতি পৰচেণ্ট পুৰুষ স্বাক্ষৰতা হাৰ এইাৰ মনে ৰখিব আচাৰি যাব অপচন নম্বৰ চি এইটি টু পইণ্ট ফৰ্টিন পৰচেণ্ট দুই হাজাৰ এঘাৰ পুৰুষ সাক্ষৰতা হাৰ ওলাই ত' দুই হাজাৰ এঘাৰৰে মই স্বাক্ষৰতা হাৰ কেনেকে ফিফটি থ্ৰী ফিফটি থ্ৰী পইণ্ট ছিক্স পৰচেণ্ট ଦୁଇ ହଜାର ଏଗାରରେ ମହିଳା ସାକ୍ଷରତା ହାର ଥିଲା ମନେ ରଖିବେ ଫିଫ୍ଟି ଥ୍ରୀ ପଏଣ୍ଟ ସିକ୍ସ ପରସେଣ୍ଟ ମନେ ରଖିବେ ତ ନେକ୍ସଟ କ୍ୱଚନ ଲେଖିବା ନିମ୍ମୁକ୍ତ ମଧ୍ୟରୁ କେଉଁଠି ଜୈବିକ ପରିବର୍ତ୍ତନ ନୁହେଁ ତ ଏ ଚାରିଟି ଅପସନ୍ ଦେଇଛି ତ କେଉଁଟା ଗୋଟେ ଜୈବିକ ପରିବର୍ତ୍ତନ ନୁହେଁ ବୋଲି ପ୍ରଶ୍ନ ପଚାରିଛି ସାନରୁ ବଡ଼ ହେବା ନା ବର୍ଜ୍ୟବସ୍ତୁ ତ୍ୟାଗ କରିବା ନା ଖାଦ୍ୟ ଗ୍ରହଣ କରିବା ନା ସମବୟସ୍କମାନଙ୍କ ସହ ମିଳାମିଶା କରିବା ତ କେଉଁଟା ଗୋଟେ ଜୈବିକ ପରିବର୍ତ୍ତନ ନୁହେଁ କେଉଁଟା ନୁହେଁ ମନେ ରଖିବେ ସମବୟସ୍କମାନଙ୍କ ସହ ମିଳାମିଶା କରିବା ତ ଏଇଟା ଗୋଟେ କିନ୍ତୁ ଜୈବିକ ପରିବର୍ତ୍ତନ ନୁହେଁ ସାନରୁ ବଡ଼ ହେବା ବର୍ଜ୍ୟବସ୍ତୁ ତ୍ୟାଗ କରିବା ଖାଦ୍ୟ ଗ୍ରହଣ କରିବା ଏସବୁ ହେଉଛି ଜୈବିକ ପରିବର୍ତ୍ତନ କିନ୍ତୁ ସମବୟସ୍କମାନଙ୍କ ସହ ମିଳାମିଶା କରିବା କିନ୍ତୁ ଏଇଟା କିନ୍ତୁ ଜୈବିକ ପରିବର୍ତ୍ତନ ନୁହେଁ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ତ ନେକ୍ସଟ କ୍ୱେସନ୍ ଦେଖିବା ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ ମନସ୍ଥାପିତ ନା ଆବେଗିକ ନା ଶାରୀରିକ ନା ସାମାଜିକ ଏଇଟା ହେଉଛି ପିଲାମାନେ ମନସ୍ଥାପିତ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ତ ନେକ୍ସଟ କ୍ୱସନ୍ ଦେଖିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧାଙ୍କ କେତେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧାଙ୍କ କେତେ ନବେରୁ ଶହେ ଦଶ ନା ଶହେ କୋଡ଼ିଏରୁ ଶହେ ଚାଳିଶ ନା ଅଶିରୁ ନବେ ନା ଶହେ ଦଶରୁ ଶହେ କୋଡ଼ିଏ ତ ରାଇଟ୍ ଆନ୍ସର କେଉଁଟା ହେବ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ କେତେ କେଉଁଟା ଆମର ଏଇଟ୍ ଆନ୍ସର ମନେ ରଖିବେ ଏହାର ଏଇଠି ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଶହେ କୋଡ଼ିଏରୁ ଶହେ ଚାଳିଶ ଯଦି ଥିବ ତାକୁ ଆମେ କହିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ ତ ନବେରୁ ଶହେ ଦଶ କିଭଳିଆ ବୁଦ୍ଧି କୁହାଯାଏ ନବେରୁ ଶହେ ଦଶ ହେଉଛି ସାଧାରଣ ବୁଦ୍ଧି ସମ୍ପନ୍ନ ମନେ ରଖିବେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିବା ଆଉ ଅଶୀରୁ ନବେ ଯଦି ଥିବ ତାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ କହିବା ଆଉ ଶହେ ଦଶରୁ ଶହେ କୋଡ଼ିଏ ଯଦି ଥିବ ଶହେ ଦଶରୁ ଶହେ କୋଡ଼ିଏ ଯଦି ଥିବ ତାକୁ ଆମେ କହିବା ବେଶୀ ବୁଦ୍ଧି ସମ୍ପନ୍ନ ପିଲା କହିବା ତ ଏ ଚାରିଟି ଯାକ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ତ ନେକ୍ସଟ କ୍ୱେସନ୍ ଦେଖିବା କେଉଁଠି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ ତ ଏ ଚାରିଟି ଅପସନ୍ ଦେଇଛି ତ କେଉଁଟା ଗୋଟେ ପେଶୀୟ କୌଶଳର ଭିତ୍ତିକ ଏକ ଗୋଟେ ଶିକ୍ଷଣ ନୁହେଁ ଦୌଡ଼ିବା ନା ଚିତ୍ରାଙ୍କନ ନା ଟାଇପ୍ କରି ଶିଖିବା ନା ପହଁରିବା କେଉଁଟା ନୁହେଁ ମନେ ରଖିବେ ଟାଇପ କରି ଶିଖିବା ତ ଏଇଟା ଗୋଟେ କିନ୍ତୁ ପେଶୀୟ କୌଶଳ ନୁହେଁ ଦୌଡ଼ିବା ଚିତ୍ରାଙ୍କନ କରିବା ପହଁରିବା ଏସବୁ ହେଉଛି ଗୋଟେ ପେଶୀୟ କୌଶଳ ଭିତ୍ତିକ କିନ୍ତୁ ଟାଇପ୍ କରି ଶିଖିବା ଏଇଟା କିନ୍ତୁ ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱସନ୍ ଦେଖିବା ଚକ୍ଷୁ ନିକଟକୁ ହାତ ଗଲେ ଆପେ ଆପେ ବନ୍ଦ ହୋଇଯାଏ ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ ଏହା କେଉଁ ଶିକ୍ଷଣ ତତ୍ପ ସହ ସମ୍ପର୍କିତ ସାପେକ୍ଷିକ ପ୍ରତିବର୍ତ୍ତ ନା ଅନ୍ଧଦୃଷ୍ଟି ନା ପ୍ରଯୁକ୍ତ ପ୍ରମାଦ ନା ଅନୁବନ୍ଧ ରାଇଟ୍ ଆନ୍ସର କେଉଁଟା ହେବ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ସାପେକ୍ଷ ସାପେକ୍ଷିକ ପ୍ରତିବର୍ତ୍ତ ଶିକ୍ଷଣ ତତ୍ଵ ଉପରେ ସମ୍ପର୍କିତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ତ ନେକ୍ସଟ କୋଶ୍ଚନ ଦେଖିବା ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରାଥମିକ ନା ପ୍ରାକ୍ ପ୍ରାଥମିକ ନା ଉଚ୍ଚ ପ୍ରାଥମିକ ନା ମାଧ୍ୟମିକ ଏଇଟା ହେଉଛି ପିଲାମାନେ ଉଚ୍ଚ ପ୍ରାଥମିକ ମନେ ରଖିବେ ଆଲୋଚନା ମାଧ୍ୟମରେ ଶିକ୍ଷଣ ତ ଏଇଟା ହେଉଛି ଗୋଟେ ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱସନ୍ ଦେଖିବା କେଉଁଠି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ କେଉଁଠି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ ଗୁଣାତ୍ମକ ଶିକ୍ଷାଦାନ ନା ଶିକ୍ଷାର୍ଥୀର ବୃଦ୍ଧି ନା ଶିକ୍ଷଣ ପାଇଁ ମିଳୁଥିବା ସମୟ ନା ଶିକ୍ଷକଙ୍କର ଶିକ୍ଷକଙ୍କର ବ୍ୟକ୍ତିତ୍ୱ କେଉଁଟା ଗୋଟେ ଏ ଭିତରୁ କେଉଁଟା ଗୋଟେ ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ କେଉଁଟା ରାଇଟ୍ ଆନ୍ସର ମନେ ରଖିବେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ଗୁଣାତ୍ମକ ଶିକ୍ଷାଦାନ ତ ଏଇଟା ହେଉଛି ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଏ ତ ନେକ୍ସଟ କ୍ୱସନ୍ ଦେଖିବା କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ ତ ଏ ଚାରି ଗୋଟିଏ ଅପସନ୍ ଦେଇଛି ଧାରାବାହିକ ନା ଜୈବିକ ନା ଶୈକ୍ଷିକ ନା ମନସ୍ତାତ୍ଵିକ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୋଇଥାଏ କେଉଁଟା ରାଇଟ୍ ଆନ୍ସର ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ମନସ୍ତାତ୍ଵିକ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୋଇଥାଏ ମନେ ରଖିବେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ତ ନେକ୍ସଟ କୋଶ୍ଚନ ରହିଛି କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କହିବା ଚାଳିଶରୁ ଷାଠିଏ ବର୍ଷକୁ ନା ଛଅରୁ ବାର ବର୍ଷକୁ ନା ଅଠରରୁ ଚାଳିଶ ବର୍ଷକୁ ନା ଷାଠିଏ ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କହିବା କେଉଁ ସମୟକୁ କହିବା ମନେ ରଖିବେ ଚାଳିଶ ଅଠରରୁ ଚାଳିଶ ଅଠରରୁ ଚାଳିଶ ବର୍ଷକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା କହିବା ତ ଚାଳିଶରୁ ଷାଠିଏ ଚାଳିଶରୁ ଷାଠିଏ ବର୍ଷକୁ କେଉଁ ଅବସ୍ଥା କହିବା ମନେ ରଖିବେ ଚାଳିଶରୁ ଷାଠିଏ ତାକୁ ଆମେ କହିବା ପରିଣତ ଅବସ୍ଥା କହିବା ପରିଣତ ଅବସ୍ଥା କହିବା ମନେ ରଖିବେ ଆଦ୍ୟପରିଣତ ଅବସ୍ଥା ହେଉଛି ଅଠରରୁ ଚାଳିଶ ଆଉ ଚାଳିଶରୁ ଷାଠିଏ ଏଇଟା ହେଉଛି ପରିଣତ ଅବସ୍ଥା ଆଉ ଛଅରୁ ବାର ବର୍ଷକୁ ଆମେ କେଉଁ ଅବସ୍ଥା କହିବା ପ୍ରାନ୍ତ ବାଲ୍ୟବସ୍ଥା କହିବା ଛଅରୁ ବାର ବର୍ଷକୁ ଆମେ କହିବା ପ୍ରାନ୍ତ ପ୍ରାନ୍ତ ବାଲ୍ୟାବସ୍ଥା କହିବା ମନେ ରଖିବେ ତ ଷାଠିଏ ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତକୁ କେଉଁ ଅବସ୍ଥା କହିବା ମନେ ରଖିବେ ବାର୍ଦ୍ଧକ୍ୟ ଅବସ୍ଥା କହିବା ବାର୍ଦ୍ଧକ୍ୟ ଅବସ୍ଥା କହିବା ମନେ ରଖିବେ ତ ଏଇଟା ଆନ୍ସର ଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱସନ୍ ଦେଖିବା କେଉଁଠି ଏକ ଆବେଗ ଅଟେ ତ ଏଚାରେ ଗୋଟିଏ ଅପସନ୍ ଦେଇଛି ତ କେଉଁଟା ଗୋଟେ ଆବେଗ ଅଟେ ଆନନ୍ଦ ନା କସରତ ନା ପରୀକ୍ଷଣ ନା ଖେଳ ତ ଭିତରୁ କେଉଁଟା ଗୋଟେ ଆବେଗ ମନେ ରଖିବେ ଆନନ୍ଦ ନା ଆନନ୍ଦ ଆନନ୍ଦ ହେଉଛି ଗୋଟେ ଆବେଗ ଅଟେ ଭୟ ବିରକ୍ତି କ୍ରୋଧ ସ୍ନେହ ସୁଖ ଦୁଃଖ ଏସବୁ ହେଉଛି କ'ଣ ଗୋଟେ ଗୋଟେ ଆବେଗ ମନେ ରଖିବେ ତ ରାଇଟ୍ ଆନ୍ସର୍ରେ ଯିବ ଅପସନ୍ ନମ୍ବର ଏ କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ ତ ପ୍ରଶ୍ନ ପଚାରିଛି କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ ଦୁଇରୁ ତିନି ବର୍ଷ ନା ତିନିରୁ ଚାରି ବର୍ଷ ନା ଦୁଇରୁ ଚାରି ବର୍ଷ ନା ତିନିରୁ ପାଞ୍ଚ ବର୍ଷ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ସି ଦୁଇରୁ ଚାରି ବର୍ଷରେ দুই রু চার বর্ষ বয়সে শিশু দ্রুতগতিতে ভাষা শিক্ষা করে থাকে মনে রক রাইট আনসার হয়ে যাবে অপশন নম্বর সি তো নেক্সট কোশেন দেখবা খেলা হচ্ছে বাহ্য নীতি নিম নি কতক স্থির করতে নীতি নিমরে ব্যক্তি যে আনন্দপ্রাই কি খেলা হাও বাহ্য নীতি নিম নাইতেক স্থির করে নীতি নিমে ব্যক্তি যে আনন্দ করে থাকে একথা কি না পিয়াজে কোথায় না বেটেলাম কোয়াই না পাবলব কোলে কি মনে রক বেটেলামে তো রাইট আনসার যাব অপশন নম্বর সি তো নেক্সট কোশ্চেন দেখা যে শিক্ষণকে আমি মনে রক্ষি দিন মনে রক্ষি পেখিপার এবং পূর্বপঠিত বিষয় উপস্থাপিত হলে পাই এসব কি প্রকার এসব কু কো কুয়া বিসরণ কুয়া না স্মরণ কুয়া যায় না অভিজ্ঞতা কুয়া যায় না অনুভব କୁହାଯାଏ ଯେଉଁ ଶିକ୍ଷଣକୁ ଆମେ ବହୁତ ଦିନ ଧରି ଆମେ ମନେ ରଖିପାରିବା ତ ଏଇଟାକୁ ଏସବୁ କ'ଣ କୁହାଯାଏ ସ୍ମରଣ କୁହାଯାଏ ନା ବିସ୍ମରଣ କୁହାଯାଏ ନା କ'ଣ କୁହାଯାଏ ମନେ ରଖିବେ ସ୍ମରଣ କୁହାଯାଏ ତାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ସ୍ମରଣ କହିବା ତ ନେକ୍ସଟ କ୍ୱସନ୍ ଦେଖିବା କେଉଁ ମନସ୍ତତ୍ଵବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକ ଅର୍ଥରେ ବ୍ୟବହାର କରିଥାନ୍ତି କେଉଁ ମନସ୍ତତ୍ଵବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି ଥାଙ୍କ ନା ହ୍ରଲକ ନା ଗାଲଟନ୍ ନା ଗେସେଲ ତ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଗାଲଟନ୍ ମନେ ରଖିବେ ସରି ଗାଲଟନ୍ ହେବନି ଗେସେଲ୍ ହେବ ଗେସେଲ ମନସ୍ଥବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି ତ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଡି ଗେସେଲ୍ ତ ନେକ୍ସଟ କ୍ୱେସନ୍ ଦେଖିବା ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର ଏହା ଶିକ୍ଷଣର କେଉଁ ତତ୍ଵ ଉପରେ ଆଧାରିତ ଅନ୍ତଦୃଷ୍ଟି ନା ସାପେକ୍ଷ ପ୍ରତିବର୍ତ୍ତ ନା ଅନୁବନ୍ଧ ନା ପ୍ରଯତ୍ନ ପ୍ରମାଦ ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର ଏହା ଶିକ୍ଷଣର କେଉଁ ତତ୍ଵ ଉପରେ ଆଧାରିତ ତ ଏଇଟ୍ ଆନ୍ସର କୁଡ଼ାବ ମାନେ ରଖିବେ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର କୁଡ଼ାବାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଡି ପ୍ରଯତ୍ନ ପ୍ରମାଦ ମନେ ରଖିବେ ପ୍ରଯତ୍ନ ପ୍ରମାଦ ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର ଏହା କେଉଁ ଶିକ୍ଷଣ ତତ୍ଵ ଉପରେ ଆଧାରିତ ଏଇଟା ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ଵ ଉପରେ ଆଧାରିତ ତାର ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ଟି ତ ନେକ୍ସଟ କ୍ୱସନ୍ ଦେଖିବା ଦୌଡ଼ିବା ପହଁରିବା ଲେଖିବା ଇତ୍ୟାଦି ତ ଏଇଟା ଗୋଟେ କି ପ୍ରକାର ସାଧିତ ହୁଏ ତ ଦୌଡ଼ିବା ପହଁରିବା ଲେଖିବା ତ ଏଇଟା ଗୋଟେ କି ପ୍ରକାରର କୌଶଳ ସାମାଜିକ ନା ପେଶୀୟ ନା ଆବେଗିକ ନା ମାନସିକ ଏଇଟା ହେଉଛି ପିଲାମାନଙ୍କୁ ଗୋଟେ ପେଶୀୟ କୌଶଳ ମନେ ରଖିବେ ତ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ବି ତ ନେକ୍ସଟ କ୍ୱସନ୍ ଦେଖିବା କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ ପରୀକ୍ଷଣରେ ନା ପର୍ଯ୍ୟବେକ୍ଷଣରେ ନା ମୁଖସ୍ଥିରଣରେ ନା ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ତ ରାଇଟ୍ ଆନ୍ସର କେଉଁଟା ହେବ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ମୁଖସ୍ଥିକରଣରେ ମନେ ରଖିବେ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କୋଶ୍ଚନ ଦେଖିବା ଶିକ୍ଷାଦାନକୁ ସରସ ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ ଶିକ୍ଷାଦାନକୁ ସରସ ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ ସୂଚନା ନା ଶ୍ରେଣୀ ପରିଚାଳନା ନା ଉପକରଣ ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ଶିକ୍ଷାଦାନକୁ ସରସ ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ କ'ଣ ପଡ଼େ ମନେ ରଖିବେ ଉପକରଣ ମନେ ରଖିବେ ଶିକ୍ଷାଦାନକୁ ସରସ ସୁନ୍ଦର ଫଳପ୍ରଦ କରିବା ପାଇଁ ଆଉ ଉପକରଣର ଆବଶ୍ୟକତା ପଡ଼େ ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱସନ୍ ଦେଖିବା ବିଶ୍ଳେଷଣର ଠିକ୍ ବିପରୀତ କାର୍ଯ୍ୟଟି କ'ଣ ହେବ ବିଶ୍ଳେଷଣର ତାର ବିପରୀତ କ'ଣ ହେବ ମୂଲ୍ୟାୟନ ହେବ ନା ସଂଶ୍ଳେଷଣ ହେବ ନା ଜ୍ଞାନ ହେବ ନା ବଦ୍ଧ ହେବ ମନେ ରଖିବେ ସଂଶ୍ଳେଷଣ ହେବ ବିଶ୍ଳେଷଣ ତାର ଠିକ୍ ବିପରୀତ ଶବ୍ଦ ହେଇଯିବ ସଂଶ୍ଳେଷଣ ଦେଖିବା କେଉଁ ସାଧନ ବ୍ୟବହାର କରିବା ଦ୍ଵାରା ଉପସ୍ଥିତ ବ୍ୟବହାରର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇ ପାରିବ ନାହିଁ ନିର୍ଦ୍ଧାରଣ ମାପକ ନା ଯାଞ୍ଚ ତାଲିକା ନା ଘଟଣାବଳୀ ବିବରଣୀ ନା ପର୍ଯ୍ୟବେକ୍ଷଣ ଫର୍ଦ୍ଟ ଆନ୍ସର କେଉଁଟା ହେବର ହେଇଯିବ ଅପସନ୍ ନମ୍ବର ବି ଯାଞ୍ଚ ତାଲିକା ମନେ ରଖିବେ তািকার এইসবু ব্যবহার করা দ্বারা উপস্থিত ব্যবহার এক তুলনাতক মান নির্ধারণ করা যাঞ্চ তা মনে রখবে তো নেক্সট কোশ্চেন দেখা